ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଦୁର୍ଗାଷ୍ଟମୀ ମୋର କେମିତି କଟିଲା ଚାଲନ୍ତୁ କହ। ସକାଳୁ ସକାଳୁ ମୁଁ ଉଠି ସବୁ କାମ ଦାମ ସାରି ବଡ ଝିଅ ଆଉ ସ୍ୱାମୀକୁ ଖାଇବାକୁ ଦେଇ ରୋଷେଇ କାମରେ ଲାଗିଗଲି। ମୁଁ ଗାଧୁଆ ପାଧୁଆ ସାରି ସଜବାଜ ହେଇ ବାହାରି ଗଲି ପୂଜା ମଣ୍ଡପ। ପୂଜା ପାଇଁ ମୁଁ ଏଇ ଶାଢୀଟା ଆଣିଛି। ମୋ ଶାଢୀଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ରୋଷେଇ କାମଟା ସାରି ଦେଇ ଗଲେ ଆଉ ଟେନସନ ନାହିଁ। ଯେହେତୁ ଗତକାଲି ଆମେ ଏଇ ମଣ୍ଡପକୁ ମୋ ଝିଅର ରିଲ ସୁଟ କରିବା ପାଇଁ ଆସିଥିଲୁ ତ ନନା ଆମକୁ ଦେଖି ଚିହ୍ନି ପକେଇଲେ। ଆଉ ସନ୍ଧି ପୂଜା ଷ୍ଟାର୍ଟ ହେବା ପୂର୍ବରୁ ଆମ ପୂଜାଟାକୁ କରିଦେଲେ। ଆଉ ଖୁସିରେ ମୋ ଝିଅକୁ କହିଲେ ତୁମେ ତ ସ୍ୱୟଂ ମା ଦୁର୍ଗା, ମୁଁ ତୁମର କଣ ପୂଜା ମଣ୍ଡପ ସାମ୍ନାରେ ସମସ୍ତ ବାଟିକି ମାନଙ୍କ ପାଇଁ ଫ୍ରିରେ ଛତୁଆ ସରବତର ବ୍ୟବସ୍ଥା କରାଯାଇଥିଲା। ଆଉ ସେପଟେ ବସି ଭାଇମାନେ ଗାଁର ଲୋକମାନଙ୍କଠୁ ଚାନ୍ଦା ଆଦାୟ କରୁଥିଲେ। ପୂଜା ସାରି ଘରକୁ ଫେରି ଦେଖିଲି ୟାଙ୍କର ଜଣେ ସାଙ୍ଗ ଆସିଛନ୍ତି ଖବର ନ ଦେଇ। ତାପରେ ମୁଁ ଆଉ କିଛି ଆଇଟମ ବନେଇ ନେଲି। ଆଉ ସବୁ କିଛି ମିଶି ଆମର ଆଜି ଦ୍ୱିପହର ଖାଇବାରେ ଭାତ, ଡାଲି, ପୋଟଳ ଆଳୁ କଷା, କଦଳୀ ଅମୃତଭଣ୍ଡା ଗାଜର ଭଜା, ଆଉ ବାଦାମ ଚଟୁଣି, ଆଉ କଲରା ଆଳୁ ଚଡଚଡି ହେଇଥିଲା। ଖାଇସାରି ମୋ ସ୍ୱାମୀ ତାଙ୍କ ସାଙ୍ଗ ସାଙ୍ଗରେ ଗୋଟେ କାମରେ ପଳେଇ ଗଲେ। ଆଉ ମୁଁ ଟିକେ ରେଷ୍ଟ ନେଇକି ବାହାରି ପଡିଲି। ମୋ ଝିଅର ଗୋଟେ ପ୍ରୋଗ୍ରାମ ଅଛି ସେଇଥିପାଇଁ। ରାସ୍ତାରେ ଗଲାବେଳେ ସୂର୍ଯ୍ୟ ଦେବତା ଆଉ ମେଘମାଳା ମାନଙ୍କର ଏତେ ସୁନ୍ଦର ଯୁଗଳବନ୍ଦୀ ଦେଖି ଆମେ ଭିଡିଓ ଟିକେ ନକରି ରହିପାରିଲୁନି। ପହଞ୍ଚି ଝିଅକୁ ରେଡି କରି ଷ୍ଟେଜ ପାଖକୁ ନେଲି। ଆଉ ତାର ଡ୍ୟାନ୍ସ ମଧ୍ୟ ସରିଗଲା। ଏବେ ରେଜଲ୍ଟ ଡିକ୍ଲାରେସନ ଟାଇମ ହେଲା। ଆମେ ଫଟୋ ସୁଟ କରୁ କରୁ ଦୌଡି ଦୌଡି ଷ୍ଟେଜ ପାଖକୁ ଆସିଲୁ। ତାପରେ ମୋ ଝିଅ ସମସ୍ତଙ୍କୁ ପ୍ରଣାମ କରି ନିଜର ପ୍ରାଇଜ ଗ୍ରହଣ କରିକି ଆସିଲା। ଆଉ ମୋ ମନ ତ ଭାରି ଖୁସି ହେଇଗଲା। ଆପଣ ମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବାକୁ ରାଣ ରହିଲା। ରହିଲି, ଜୟ ଜଗନ୍ନାଥ।